ହେଉଛି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ। ଏ ବର୍ଷ ଜମିଛି ପଞ୍ଚୁଦୋଳ ମେଳଣ। ଘରେ ଘରେ ଜମିଲେଣି କୁଣିଆ। ପଡ଼ିଆରେ ମେଲିଛି ରଙ୍ଗବେରଙ୍ଗର ପସରା। ସେହିପରି ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗବେରଙ୍ଗର ମଣ୍ଡଣି ଆଲୁଅ ଫୁଲମାଳାରେ ସଜେଇ ହୋଇଛି। ଥାନାଡ଼ି ପଡ଼ି ଜଗତର ମୋହନ ଏକ ବିରାଟ ପଟୁଆରରେ ଯୋଡ଼ି ଶଙ୍ଖ, ଘଣ୍ଟବାଦ୍ୟ, ବଡ଼ଢୋଲ, ମହୁରୀ, ସଂକୀର୍ତ୍ତନ, ଚାଙ୍ଗୁ, ବାଘ ଘୋଡ଼ାଇ, କେଳାକେଳୁଣି, ନାଗ ନୃତ୍ୟ, ରଜାରାଣୀ, ଷଣ୍ଢ ନୃତ୍ୟ, ଘୋଡ଼ା ନୃତ୍ୟ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳମଣ୍ଡପରେ ବିଜେ ହୋଇଛନ୍ତି। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରିସାରିଲେଣି ସ୍ଥାନାଧିପତି ଜଗତର ମୋହନ ଦେବ। ହରିବୋଲ ହୁଳହୁଳି ଧ୍ୱନିରେ ପୁରୀ ଉଠୁଛି ମେଳନ ପଡ଼ିଆ। ଦୋଳ ପଡ଼ିଆରେ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ଲୋକମାନଙ୍କୁ ବେଶ ଆକର୍ଷଣ କରିଛି। ଯାତ୍ରା ଆମର ପଞ୍ଚୁଦୋଳ ପଡ଼ିଆରେ ଆମର ବର୍ତ୍ତମାନ ପ୍ରାୟ 50 ଜଣ ଠାକୁର ଆସନ୍ତି ମେଳନ। ପ୍ରାୟ ଆମର ବର୍ତ୍ତମାନ କେମିତି ହେଲେ 5000 ଲୋକରୁ କମ୍ ହେଲେ ବେଶ ଗୋଟେ ଦିନରେ ସବୁ ପ୍ରକାରର ବେଶ ଲୋକମାନେ ଦେଖିପାରୁଛନ୍ତି। ଯେହେତୁ ବହୁତ ଖୁସି ବି ଅଛନ୍ତି ଶ୍ରଦ୍ଧାଳୁମାନେ। ଧନ୍ୟବାଦ ଦେବି ରାମେଶ୍ୱର ଯୁବକ ସମାଜକୁ, ଯେଉଁମାନେ ଏଇ ଯେଉଁ ଦୁର୍ଲଭ ବେଶ ଠାକୁରଙ୍କର ଆମେ ବର୍ଷ ତମାମ ଆମେ ମୋତେ ଦେଖିପାରୁନି, ଦର୍ଶନ କରିପାରେନି। ଆଜି ଗୋଟିଏ ଜାଗାରେ ଠାକୁରଙ୍କର ଏଇ ଯେଉଁ ବେଶ ତାକୁ ଆଣିକି ଆମ ପାଖରେ ପହଞ୍ଚେଇକିରି ଆମକୁ ଧନ୍ୟ କରିଛନ୍ତି। ପୁରୀ ତ ଯାଇକି ଦେଖି ହେଉନି, ଯଦି ବି ଯାଉଛୁ ସେଠି ଆଜି ଆମର ସୌଭାଗ୍ୟ ଯେ ଆମେ ଅତି ପାଖରେ ଅତି ନିକଟରେ ବିଭିନ୍ନ ବେଶ ଧାରଣ କରିଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ଦେଖିକି ବହୁତ ଖୁସି। ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ଅବିର ଛିଞ୍ଚି ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ଏହାସହ ଦୋଳପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ସେପଟେ ଚଳିତ ବର୍ଷ ପଞ୍ଚଦୋଳ ମିଳନ ପଡ଼ିଆରେ ଦୋକାନ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ପଞ୍ଚଦୋଳ ହେଉଛି ଆମେମାନେ ବହୁତ ଖୁସି, ବହୁତ ଆଡ଼ୁ ଠାକୁରମାନେ ଆସନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗେ, ବହୁତ ଦୋକାନ ବଜାର ପଡ଼େ। ଏଠାରେ ଆମର ବହୁ କାଳରୁ ଏ ଦୋଳ ପୂର୍ଣ୍ଣିମା ଲୋକମାନଙ୍କର ବି ଆଗ୍ରହ ହେଉଛି, ଦୋଳ ପୂର୍ଣ୍ଣିମା ବୁଲିବା ପାଇଁ ଆସୁଛନ୍ତି, ଘର ଘର ଲୋକମାନଙ୍କର ମାନେ କୁଣିଆ ମାତ୍ର ଯାତାୟାତ ହେଉଛି। ଆର ବର୍ଷ ଏ ବର୍ଷ ବହୁତ ଭିଡ଼ ହେଉଛି, ଖଚାଖଚ ଭିଡ଼, ବହୁତ ଲାଭ ବି ଆମର ବ୍ୟବସାୟ ଆମେ କରୁଥିଲୁ, ଦର୍ଶକମାନେ ବହୁତ ଭିଡ଼ ରହୁଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଶା ରଖିଛି ଭଲ ବେପାର ହେବ ଏବଂ ବହୁତ ଲୋକଙ୍କର ସମାଗମ ବହୁତ ଅଛି। ରାମେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପଞ୍ଚୁଦୋଳ ଯାତ୍ରା। ଖୁସି ମନରେ ଭକ୍ତ ଶ୍ରଦ୍ଧାଳୁ ଆସି ପଞ୍ଚୁଦୋଳ ଯାତ୍ରାରୁ ବୁଲାବୁଲି କରି ବେଶ ମଜା ନେଉଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।